ଆମ ଜୀବନରେ ଅନେକ ଛୋଟ ଛୋଟ ସମସ୍ୟା। ଏହି ସମସ୍ୟାଗୁଡ଼ିକୁ ପ୍ରଗାଢ଼ ସଙ୍କଟ ବୋଲି ଭାବି ନେବା ମଣିଷର ପ୍ରକୃତି। ଆସୁଥିବା ଏହି ମୁସ୍କିଲଗୁଡ଼ିକୁ ସାମ୍ନା କରି ଆଗକୁ ବଢ଼ି ଚାଲିବା ହିଁ ଜୀବନ। ମୁଁ ଧନଞ୍ଜୟ ଆପଣମାନଙ୍କୁ ଆମ ଓଡ଼ିଆ ପଡକାଷ୍ଟ କଥାକୁ ସ୍ୱାଗତ କରୁଛି। 1959 ମସିହାରେ ପ୍ରକାଶିତ ହୋଇଥିବା ଦେବ ମହାପାତ୍ରଙ୍କର ରଙ୍ଗ ନୁହେଁ ରସ। ଆଜି ଶୁଣିବା ବହିର ପ୍ରଥମ ଗପ ଏବଂ ଏକା ନାମରେ ନାମିତ ରଙ୍ଗ ନୁହେଁ ରସ। ଅଫିସରୁ ଫେରି ଭରତ ବାବୁ ତରତର ହୋଇ ଘର ଭିତରକୁ ପଶିଗଲେ। କହିଲେ ବେଞ୍ଚ ଉପର ଟ୍ରଙ୍କ, ବାକ୍ସ, ସୁଟକେସ୍ ସନ୍ଧି ଦରାଣ୍ଡିରେ। ତାପରେ ଆଣ୍ଠେଇ ପଡ଼ି ବେଞ୍ଚ ତଳ ପେଟରା ସନ୍ଧି ଦେଖିସାରି ପାଟି କଲେ, ହଇହେ, କେଉଁଠି ରହିଲା ସେଇଟା? ଲୀନାବୋଉ ହାଣ୍ଡିଶାଳରେ କାମରେ ବ୍ୟସ୍ତ ଥିଲେ। ହଇହେ ଶୁଭୁଚି, କୋଉଠି ରହିଲା ସେଇଟା? କୋଉଟା? କ'ଣ ଖୋଜୁଛ? ବିଞ୍ଚଣା ପରା ସେଇ ଖଟ ଉପରେ ରଖା ହେଇଛି। ବିଞ୍ଚଣା ନୁହେଁ, କାଲି ସେ ଯେଉଁଟା ଆଣିଥିଲି, କୋଉଠି ରହିଲା? କୋଉଟା? ସେଇ ଯୋଉଟା ସକାଳେ ଏଠି ଥୁଆ ହେଇନଥିଲା। ତାର ନାଁ ତ ଗୋଟାଏ ଥିବ। ସେଇ ଯୋଉଟା କହିଲେ ମୁଁ କ'ଣ ବୁଝିବି? ଆରେ ସେଇ ଯୋଉ ଗିନା ଭଳିଆ ନୂଆଟା। ସେଇଟା ପରା ବାପ ଝିଅ କ'ଣ କରୁଥିଲ ସକାଳେ? ଲୀନା ତ ଧରିଥିଲା, ମୁଁ ଚାଲିଗଲି ଅଫିସ। କୁଆଡ଼େ ଗଲା ଲୀନା? ଏ ଲୀନା, ଲିନୁରେ। ଭରତ ବାବୁ ଦାଣ୍ଡ ପିଣ୍ଡାକୁ ଆସି ଲୀନାକୁ ଡାକିଲେ। ଲୀନା ପୋଲ କଡ଼ରେ ଗୋଡ଼ି ପଥରରେ ଖେଳୁଥିଲା। ବାପ ଡାକକୁ ତାର ଖାତିର ନାହିଁ। ଲିନୁ, ଆ ପଳେଇ ଆ। ଆଲୁ ଆସିଲୁ? ଲୀନା ଆସିଲାନି। ଭରତ ବାବୁଙ୍କୁ ଯାଇ ତାକୁ ଆଣିବାକୁ ପଡ଼ିଲା। ସେଇ ଯେଉଁଟା ଧରିଥିଲୁ ମା, ସକାଳେ କୋଉଠି ରଖିଲୁ? କୋଉଟା? ଆରେ ସେଇ ଯୋଉ ଗିନାଟା। କୋଉ ଗିନା? ମୁଁ ତ ନେଇନି। ସେଇ ଯୋଉ ଗିନା ଭଳିଆ ଟିଣିଟିଣି, କୋଉଠି ରଖିଲୁ? ମୁଁ ଛେତିଲେ ପାଣି ପିଉଥିଲି, ରଖିଦେଇଛି, ଲୁଚେଇ ଗଲି। ଚାଲିଲୁ, କୋଉଠି ରଖିଛୁ ଦବୁ? ଲୀନା ଯାଇ ଜାଗା ଦେଖାଇଦେଲା। ଏଇଠି ପରା ରଖିଛି। ଭରତ ବାବୁ ଖୋଜି କହିଲେ, କାହିଁ ଏଠି ତ ନାହିଁ, କୋଉଠି ରଖିଛୁ? ନାଇଁ, ତା ଉପରେ ରଖିଛି। ତାହା ଉପରେ? ବାକ୍ସ ଉପରେ ରଖିଦେଇଛି। କୋଉ ବାକ୍ସ ଉପରେ? କାହିଁ ଏଠି ତ ନାହିଁ। ମୁଁ ପରା ଗାଧୁଆ ଗଲେ ପାଣି ପିଉଥିଲି, ରଖିଦେଲି। ଗାଧୁଆ ଘରେ? କାହିଁ? କୋଉଠି ରଖିଛୁ ଠିକ କରି କହ, ନହେଲେ ବାନ୍ଧି କରି ବାଡ଼ି ପକେଇବି। କୋଉଠି ପକେଇଲେ ତମେ ଟିକେ ଦେଖିଲନି? ଲୀନା ବୋଉ କହିଲେ, ଆଚ୍ଛା କଥା କହୁଛ। ତମେ କ'ଣ ମତେ ଜିମା ଦେଇ ଯାଇଥିଲ ଯେ ସେ କ'ଣ କଲା ମୁଁ ଦେଖିଥାନ୍ତି? କି ଜିନିଷ ସିଏ ମୁଁ ଜମା ଦେଖିନି। ସକାଳେ କ'ଣ ଗୋଟାଏ ଗିନା ଭଳିଆ ତମରି ଆଗରେ ଧରି ଲୀନା ତ ଖେଳୁଥିଲା। ମୁଁ ଭାବିଲି ସିନା କ'ଣ ଗୋଟାଏ ଦେଇଛ ତମେ ତାକୁ ଖେଳିବାକୁ। ସେଇଟା ଧରି ଦାଣ୍ଡକୁ ଯାଇଥିଲା, କୋଉଠି ପକେଇଛି? ଆରେ କୋଉଠି ପକେଇଲୁ? ମୁଁ ପାଣି ପିଉଥିଲି, ପକେଇଦେଲି। ଆଜ ମୁଁ କେଡ଼େ ମିଛ କଥା କହିଲେଣି। ପିଲାଟା ଜିନିଷଟା ଧରି ଦାଣ୍ଡକୁ ଚାଲିଗଲା, ତମେ ତା ହାତରୁ ଛଡ଼େଇ ରଖିପାରିଲନି? ଆଚ୍ଛା କଥା ତ, ଛଡ଼େଇ କରି ରଖିଥାନ୍ତି କେମିତି? ତମେ କ'ଣ ମତେ କହିଥିଲ? ପିଲାଟା ଗୋଟେ ଜିନିଷ ଧରି ଖେଳୁଛି, କ'ଣ କଲା, କୋଉଠି ପକେଇଲା, ତମେ କିଛି ଦେଖିବନି? 5 ମିନିଟ୍ 10 ମିନିଟ୍ ଖେଳିଲା ପରେ ତାଠୁ ଭୁଲେଇ କରି ଜିନିଷଟା ରଖିଦେବା, ତା ତମ ଦ୍ୱାରା ହେଇପାରିଲାନି। ଓହୋ, କ'ଣ କରିବି? ୟାଙ୍କ ଯୋଗୁଁ ମୁଁ ହୀନସ୍ତା ହେବି। ଆଲୋ, କୋଉଠି ରଖିଲୁ କହ? ମୁଁ ପାଣି ପିଉଥିଲି, ହଜେଇଦେଲି। କୋଉଠି ହଜେଇଲୁ? ଚାଲିଲୁ ଦେଖିବା। ମୁଁ ଦାଣ୍ଡରେ ଖେଳୁଥିଲି, ଚିନାବାଦାମ ବାଲା ଆସିଲା, ମୁଁ ଚିନାବାଦାମ ଖାଇଲି। ଆରେ କୋଉ ଚିନାବାଦାମ ବାଲା? କେତେଟା ତ ଆସନ୍ତି, ସେଇ ତ ଉଠେଇ ନେଇଛି। ହଇଏ, କୋଉ ଚିନାବାଦାମ ବାଲା ଆସିଥିଲା? ସେ ନିଶୁଆଟା ନା ଆଉ କିଏ? ମୁଁ ଚିନାବାଦାମ ଖାଇନି କି ନିଶୁଆ ଫିସୁଆ କାହାକୁ ଚିହ୍ନିନି। ଚିନାବାଦାମ ବାଲା ତା ନାଁ ଠିକଣା କ'ଣ ମତେ ଦେଇକି ଯାଇଛି ଯେ ସେ କିଏ ଆସିଥିଲା ମୁଁ କହିବି? ତମେ ଏଡ଼େ ଖରାଟାରେ ସିଝି ସିଝି ଆସିଛ। ଆସ ଖାଅ ପିଆ କର, ପୁଣି ଖୋଜିବ। ଖାଇବି ଛତୁ। ସେ କୋଉଠି ତାକୁ ପକାଇଲା, ନ ମିଳିବା ଯାକେ ମୋ ଖିଆପିଆ ବନ୍ଦ। ପର ଜିନିଷ, ସଞ୍ଜ ବେଳକୁ ଆସିବ ନବାକୁ। କି ଜିନିଷ, କ'ଣ ସିଏ, ମୁଁ ଏତେବେଳ ଯାଏ ଜାଣିଲି। ଆରେ ସେଇ ଗିନାଟା, ସେଇ ଗିନା ଭଳିଆ ଯୋଉଟା ଲାଗିନଥାଏ ସାଇକେଲରେ ଟିଣିଟିଣି, ସେଇଟା। ସେଇଟା ପରା ତମର ହେଇଠି ଲାଗିଛି। ଆରେ ସେଇଟା ନୁହେଁ, ସେମିତି ଆଉ ଗୋଟାଏ ନୂଆଟା ଆଉ ଜଣଙ୍କର ଆଣିଥିଲି।
ତମର ତ ଗୋଟାଏ ଅଛି ବାଜୁଛି, ଆଉ ଜଣଙ୍କର ଆଣିଥିଲ କୋଉଥିପାଇଁ? ଆଣିଥିଲି ଗେଲରେ। କାହିଁକି ଆଣିଥିଲି ସବୁକୁ ତ ତମକୁ କୈଫିୟତ ଦେବାକୁ ହେବ ନା କଣ? ସେ ସଞ୍ଜ ବେଳକୁ ଆସିବ ନବା ପାଇଁ। ଗେଲ ପାଇଁ ଆଣିଥିଲ, ଏଇଖିଣିଆ ଗେଲ ବାହାରୁଛି। ପାଅ, ପର ଜିନିଷ ଘରେ ପୁରେଇଲେ ବେଳ ଆସି 2ଟା କି 3ଟା ହେଲାଣି, ଭାତ ଶୁଖି ଭୁଜା ହେଲାଣି, ପର ଜିନିଷ ଘରେ ପୁରେଇଲେ ଏଇଆ ଲାଭ। ଲୋକ ଆଣିଲା ବୋଲି କଣ ଲୋକର ଦୋଷ ନା କଣ? ନିଜ ପିଲାଟାକୁ ସମ୍ଭାଳିବା ନାହିଁ, ପିଲା ଉପରେ ଦୃଷ୍ଟି ନାହିଁ। ବାବୁଆଣୀ ହିଁ ବସି ସାଙ୍ଗସାଥୀ ନେଇ ମିଟିଂ ଚାଲିଥିବ, ପିଲା ତେଣେ ଯୁଆଡେ ଯାଏ ଯାହା କରୁ। ଯୋଉ ବାବୁଆଣୀ କରି ରଖିଛ ଜଣା ନାହିଁ ଯେ ଦିନ ନାହିଁ ରାତି ନାହିଁ କାମ କରି କରି ଠେଙ୍ଗି ଛିଣ୍ଡିଲାଣି। ଦାସୀ ପୋଇଲି ପରି ବାସନ ମଜା, ପାଣି କଢା, ଲୁଗା କଚା, ରନ୍ଧା ବଢା, ଗୁହାଳ ପୋଛା, ଛୁଆ ନେଞ୍ଜେରା କରୁ କରୁ ତ ମରିବାକୁ ତର ନାହିଁ। ମୁଁ ମିଟିଂ କଲି କେତେବେଳେ? ଜମା 2ଟା ମଣିଷରେ ତମକୁ ବେଳ ଅଣ୍ଟୁନି। ତମେ ସେମିତି ପାରିବାର ବୋଲି ମୁଁ ଥିଲା ତକ ସବୁ ନେଞ୍ଜେରା ଲାଗିଥାଏ। ମୁଁ ଗଲାଠୁ ଗୋଡ ଉପରେ ଗୋଡ ରଖି ବାବୁଆଣୀ ହୋଇ ବସିଥାଅ। ସେମିତି ଆଗଟାରେ ଛିଡା ହେଇରନି। କୋଉଠି ଅଛି ଖୋଜି ବାହାର କର। ଏଇଠି ଏଇଠି ତ ସବୁ ଖୋଜି ସାରିଲେଣି, ଆଉ ଖୋଜିବି କୋଉ ଗାତରେ? ଝିଅ ଖେଳୁଥିଲା ଦାଣ୍ଡରେ, କୋଉଠି ପକେଇଥିବ, କିଏ ନେଇଗଲା, ଆଉ ମିଳିବ କୋଉଠୁ? ଆଲୋ କାହାକୁ ଦେଲୁ, କୋଉଠି ପକେଇଲୁ? ମା ସାନ୍ତାଣୀ ଘରେ ଖୁସି ଗପରେ ମାତିଛନ୍ତି। ଝିଅ ଘର ଉଜାଡି କାହାକୁ ଦେଇଦେଲେ ତାଙ୍କର ହୋଲେ ନା ଡୋଲେ? ସେମିତି ଗୁଡାଏ ମିଛରେ କୁହନି। ପର ଜିନିଷ ଘରେ ପୁରେଇଲ, ହଜି ଯାଇଛି, କିଣିକରି ତ ଦବ, ଆଉ ଏମିତି ତୁଚ୍ଛାଟାରେ ରାଗି ହେଲେ କଣ ହବ? କିଣିକରି ଦେବି? ବାଃ, ନବାବ ଘର ଝିଅ। ଟଙ୍କା କଣ ଗଛରେ ଫଳୁଛି କି? ସେ ଗିନାଟା 3 ଟଙ୍କା କି 4 ଟଙ୍କା ହୋଇଥିବ। କିଣିକରି ନଦେଲେ ତ ତମଟି ତାକୁ ଦବ, ଆଉ କରିବ କଣ? ମୋର ପୁରୁଣାଟା, ତାର ବିବାକ ନୂଆ, ସେ ମୋର ନବ କାହିଁକି? ଆଉ ତାକୁ ଦେଲେ ମୁଁ କଣ କରିବି? ସାମ୍ନାରେ ରୁଣ୍ଡ ହୋଇଥିବା ପିଲାମାନଙ୍କ ଆଗକୁ ଚାହିଁ ଭରତ ବାବୁ କହିଲେ, ଆରେ ଛୁଆମାନେ, ଆଜି ଲିନା ତମ ସାଙ୍ଗରେ ଖେଳୁଥିଲା, ସେଇ ଯୋଉ ଗିନା ଭଳିଆ ଧରିଥିଲା, କିଏ ନେଇଛ କହିଲ? ନାଇଁ, ଲିନା ତ କିଛି ଧରି ନଥିଲା, ତା ହାତରେ କିଛି ନଥିଲା, ଆମେ ଦେଖିନୁ, ଆମେ ନେଇନୁ। ଲିନା ବୋଉ କହିଲେ, ଆଲୋ ଲିନା, ଭଲ ଗତି ଅଛି ଯଦି କାହାକୁ ଦେଇଛୁ କହ। କହିଲେ ପାଟି ଫିଟୁନି, ଚଟକଣାଟାଏ ପକେଇବି ଯେ। ମୁଁ ଖେଳୁଥିଲି, ଚିନା ବାଦାମ ବାୟା ଆଛିଲା, ବାୟା ନେଇଯିବ ବୋଲି ଲୁଚେଇ ଦେଲି। ଆରେ କୋଉଠି ଲୁଚେଇ ଦେଲୁ? ମୁଁ ପାଣି ପିଉଥିଲି, ହଜିଗଲା। ଆରେ କୋଉଠି ହଜିଲା, କାହାକୁ ଦେଲୁ, କୋଉଠି ପକେଇଲୁ? ପର ମୁହୂର୍ତ୍ତରେ ଭରତ ବାବୁଙ୍କ ମୁହଁକୁ ଚାହିଁ ଲିନା ବୋଉ କହିଲେ, ଭାତ ଗୁଡା ପୁରା ଶୁଖିଗଲା, ମୁଁ ପଖାଳି ଦଉଛି, ଆସ ଗଣ୍ଡେ ଖାଇବ, ଦହି ପକାଇ କାଗଜ ଦେଇ ଖାଇବ। ଖାଇବା କଥା ପଡିଛି ଆଗ, ପର ଜିନିଷ, ଆଉ ଟିକିଏକୁ ସେ ଆସିବ। ନୂଆ ସାଇକେଲ ତାର, କାହାକୁ ହାତ ମାରିବାକୁ ଦିଏନି। ମୁଁ ଗେଲରେ ନେଇ ଆସିଥିଲି ଗିନାଟା, ସେ ଆସି ପହଞ୍ଚିଯିବ ଯଦି ମୁଁ କଣ କହିବି? ମଣିଷ ଏଗୁଡାଙ୍କୁ ନେଇ କି ଜଞ୍ଜାଳରେ ପଡିଲା। ଘରଣୀ ଘର ସମ୍ଭାଳିଛନ୍ତି, ପର ଜିନିଷ ଆଣି ଛୁଆ ହାତରେ ଦେବ, ସେଥିରେ ମୋର ହେଲା ଦୋଷ? ମୁଁ ତ ଏଇଠି ଏଇଠି ଖୋଜି ସାରିଲିଣି, ଘର ଭିତରେ ଥିଲେ ଆଉ ମିଳନ୍ତା ନାହିଁ। ମୁଁ ଯାଉଛି ସେ ଚିନାବାଦାମ ବାଲାକୁ ଦେଖେ, କିଏ ଆସିଲେ କହିଦବ ମୁଁ କାମରେ କୁଆଡେ ଯାଇଛି। ମଣିଷ କି ଜଞ୍ଜାଳରେ ପଡିଲା। ଭରତ ବାବୁ ସାଇକେଲରେ ବସି ବାହାରିଗଲେ। ଲିନା ବୋଉ ପହିଲେ ଲିନା ଉପରେ 2-4ଟା କଷି ଦେଇ କହିଲେ, ଆଲୋ ଛତରକାଇ, କାହାକୁ ଦେଲୁ, କୋଉଠି ପକେଇଲୁ? କହିଲେ ପାଟି ଫିଟୁନି। ଚୋରଣୀ ଠାଉରୀଙ୍କ ସାଙ୍ଗରେ ଖେଳୁଛୁ ଯେ ସେମାନେ କୋଉ ଛଟକରେ ଆସି ଆଖିରୁ କଳା ନେଇଯିବେ କିଛି ଜାଣିପାରିବନି। ଆଉ ଦିନେ ଯଦି ଘରୁ ପାଦ କାଢିଛୁ, ତତେ ମାରି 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 ପକେଇବି। ଲିନା ଉପରେ ଦୁମଦାମ କରି ଆହୁରି 5-10ଟା ବସିଲା। ଲିନା ଭେ ଭେ ହୋଇ ରଡି ଛାଡିଛି। ଆଲୋ କାନ୍ଦୁଛୁ କଣ ବା, କଣ କଲୁ ବତା, କି କେଉଁଠି ରଖିଛୁ କହ, ନହେଲେ ଏଇକ୍ଷଣି ତ ତଣ୍ଟିରେ ଛିଡା ହେଇଯିବି। ଆଉ ଥିବୁ ନା ଏତେ ଦଗଞ୍ଜ କରୁଥିବୁ? ପୁଣି ମାଡ। ଲିନା ପାଟିରେ ସାଇ ପଡିଶା ମାଇପେ ରୁଣ୍ଡ ହୋଇଗଲେ। ପିଲାଟାକୁ ମାରି ମାରି ଦରମରା କରିସାରିଲଣି, କଥା କଣ ଏମିତି କଂସେଇ ଭଳିଆ ମାରୁଛ କାହିଁକି? ପିଲାଟା ଝୋଲା ମାରି କଳା କାଠ ପଡିଗଲାଣି। ମରୁ ସିଏ, ଆଜି ତାର ଦିନ କି ମୋର ଦିନେ। ଆଲୋ ନାନୀ, କଥା କଣ? ଅଜ୍ଞାନ ବାଳୁତଟା। ଆଲୋ ସେ ଯୋଉ ଗିନା ଭଳିଆଟା, କାହାକୁ ଦେଇଦେଲା କହିଲେ କିଛି କହୁନି। ଗିନା ଭଳିଆ କଣ ବା, ପରଶୁଣୀଟେ? ଆଲୋ ନାଇଁ,
ସେ ଯୋଉ ସାଇକେଲରେ ଲାଗେନି ଗିନା ଭଳିଆ ଟିଣି ଟିଣି ଘଣ୍ଟି, ସେଥିରୁ ଗୋଟାଏ କାହାର ଘିନି କରି ଆସିଥିଲେ। ଏ ଗୁଣମଣି ଖେଳୁଥିଲେ। କୋଉଠି ପକେଇଦେଲା, କିଏ ନେଇଗଲା, ଆଉ ପାଇବି କୋଉଠୁ? ସେଠୁ ଖରାରେ ଆସି ଅଖିଆ ଅପିଆ ହୋଇ ଖୋଜି ଖୋଜି ଥକିଲେ। ଏଇ କ୍ଷଣି ନ ଖାଇ ନ ପିଇ ଯାଇଛନ୍ତି। କୋଉଠିକି ଯାଇଛନ୍ତି? ସେ ଯୋଉ ଚିନାବାଦାମ ବାଲା ଆସିଥିଲା, କାଳେ ନେଇଥିବ ପଚାରିବେ, କି ଆଉ କୋଉଠିକି ଗଲେ? ସେ କଣ କେବେ କିଛି କହନ୍ତି ନା ରାଗ ବେଳେ କହିବେ? ଏଇଲେ କଣ ହବ? ହେବ କଣ? ଗାଳି ଖାଇବି ମୁଁ। 4 ଦିନ ରାଗ ରୁଷା ଭୋକ ଉପାସରେ କଲବଲ ହବୁ। ଆଉ କଣ? ଝିଅ ଖଣ୍ଡିଏ ଅପୂର୍ବ ହେଇଛି ଯେ ଘର ଜିନିଷ ପରକୁ ଟେକିଦବ। ସେଦିନ ସେମିତି ଫାଉଣ୍ଟେନଟାଏ କାହାକୁ ଦେଇଦେଲା ଯେ ଆଉ ମିଳିଲାନି। ଝିଅକୁ ତମେ ଅଟକ କରୁନ, ଯାହା ଯୋଉଠି ତମେ ତା ହାତକୁ ବଢେଇ ଦବ, ଆଉ ହଜିଲା ବେଳକୁ ମୋର ଦୋଷ। ମୁଁ କୁଆଡେ ଗୋଡରେ ଗୋଡ ରଖି ମିଟିଂ କରୁଛି। ରାଗ ବେଳେ କଣ କହିଦେଲେ ତାକୁ ଆଉ ଧରିଲେ ହେବ? ଯାଅ ରାନ୍ଧି ବାଢି ରଖ, ଦିନ ଯାକ କେହି ଖାଇନ। ସାଇଯାକ ଖବରଟା ରାଷ୍ଟ୍ର ହେଇଗଲା। ଚିନାବାଦାମ ବାଲା ଘଣ୍ଟି ଗିନା ନେଇ ପଳେଇଛି। ଲିନା ମାଡ଼ ଖାଇଛି। ତାଙ୍କ ଘରେ ଆଜି ଚୁଲି ଜଳୁନି। ତାପରେ କାହାର ଗାମୁଛା, କାହାର ଲୋଟା, ଦାଣ୍ଡରୁ କିଏ କେବେ ନେଇ ଯାଇଥିଲା, ସାଇରେ କିଏ କିଏ ଚୋରଣୀ, କିଏ ନେଇ ଯାଇଥିବାର ସମ୍ଭାବନା, ସବୁ ଗରମାଗରମ ଆଲୋଚନା ରାତି ଘଡ଼ିଏ 2 ଘଡ଼ି ପର୍ଯ୍ୟନ୍ତ ସାଇ ଲୋକଙ୍କୁ ବେଶ ଆନନ୍ଦର ଖୋରାକ ଯୋଗାଇଲା। ବହୁତ ରାତିରେ ଭରତବାବୁ ଘରକୁ ଫେରିଲେ। ଚିନାବାଦାମ ବାଲାର କୌଣସି ସନ୍ଧାନ ମିଳିଲାନି। ଯୋଉ ଚିନାବାଦାମ ବାଲାଙ୍କୁ ଭେଟିଲେ, ସେମାନେ ୟାଙ୍କ ସାଇଆଡ଼େ ଆସନ୍ତିନି। ସାଇକେଲ ଦୋକାନୀମାନେ ସ୍ପଷ୍ଟ କହିଦେଲେ, ତମେ ଯଦି ପୁରାଟା ନବ ନିଅ, ଆମେ ଉପର କପ୍ କି ତଳ ଯନ୍ତ୍ର ଅଲଗା ଦେଇପାରିବୁନି। ଦୋକାନୀକୁ ବହୁତ କହିଲେ ଯେ ମୋର ଖାଲି ବେଲ୍ କପ୍ ଦରକାର। ଯନ୍ତ୍ର ତ ରହିଛି, ଆଉ ଗୋଟାଏ ଯନ୍ତ୍ର ଅକାରଣ ହେବ ସିନା। କପ୍ଟା ହଜିଯାଇଛି, କପ୍ଟା ଦିଅ। ଦୋକାନୀ କହିଲା, ଏକା ଦାମ ପଡ଼ିବ, ଖାଲି ଉପରଟା ନିଅ କିମ୍ବା ଉଭୟ ନିଅ। ସେଥିଯୋଗୁଁ ନିରସ୍ତ ହେଲେ। ସାଙ୍ଗ ଲୋକଟି ଆସିବା ଟାଇମ୍ ଗତ ହେଲା ପରେ ବହୁତ ରାତିରେ ଫେରିଲେ। ମନରେ କ୍ଷୀଣ ଆଶା ଥିଲା, କାଳେ ଲିନାବୁ ଖୋଜାଖୋଜି କରି ପାଇଥିବ, ଆଉ ଯଦି ନ ପାଇଥାଏ ତେବେ କାଲି କିଣାଯିବ। ଘରେ ଆସି କବାଟ ଧଡ଼ ଧଡ଼ କରି ଲିନାକୁ ଡାକ ପକେଇଲେ। ଲିନାବୁ ଉଠି ଆସି କବାଟ ଫିଟାଇ ଦେଲେ। ଭରତ ବାବୁ ପଚାରିଲେ, କଣ ମିଳିଲା? ନାଇଁ। ସାଇକେଲ ରଖିଦେଇ କବାଟ ବନ୍ଦ କରି ଭରତ ବାବୁ ସିଧା ବିଛଣା ଉପରେ ଯାଇ ଲମ୍ବ ହୋଇଗଲେ। ଦିନଯାକ ଖରା ତରାରେ ବୁଲି ବୁଲି କଳା ପଡ଼ିଯାଇଛନ୍ତି। ଲିନାବୁ ଖଟ କଡ଼ରେ ଠିଆ ହୋଇ କହିଲେ, ଭାତ ବଢ଼ା ହେଲାଣି, ଆସ ଉଠ। ମୁଁ ଆଜି କିଛି ଖାଇବିନି। ଆସ ମୁଁ କିଛି ଖାଇବିନି। ଲିନାବୁ ରୋଷେଇ ଘର ବନ୍ଦ ବାନ୍ଦ କରି ଆସି ଖଟ ଉପରକୁ ନ ଯାଇ ଲିନା ଖଟ, ତାଙ୍କ ଖଟ ମଝିରେ ମସିଣା ପାରି ଭୁଇଁରେ ଶୋଇଲେ। କାହାରି ମୁହଁରେ କଥା ନାହିଁ। କେତେବେଳେ ଲିନାବୁ କହିଲା, ତମର କିଏ ସାଙ୍ଗ ଜଣେ ଆସି ସଞ୍ଜବେଳେ 2 ଥର ଖୋଜି ଯାଇଛନ୍ତି ତୁମକୁ। ଭରତ ବାବୁ ଉଁଚୁ ଜବାବ ଦେଲେନି। ଲିନାବୁ କଡ଼ ଲେଉଟାଇ ଶୋଇଲେ। କେତେବେଳ ଯାଏ ବିଛଣାରେ ପଡ଼ି ପଡ଼ି ନିଦ ହୋଇଯାଇଛି 2 ଜଣଙ୍କୁ। ରାତି ଅଧରେ ନିଦ ବଉଳରେ କଡ଼ ଲେଉଟାଇ ଭରତ ବାବୁ ତକିଆଟା ନେଇ କୁଣ୍ଢାଇ ଶୋଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ କହୁଣୀରେ ବାଜିଲା ଗୋଲ ହୋଇ ଗୋଟିଏ ଟାଣ ପଦାର୍ଥ। ତାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। ଅତି ମିଞ୍ଜି ମିଞ୍ଜି ଜଳୁଛି। ଲିନାବୁ ଅଚେତ ହୋଇ ତଳେ ଶୋଇଛି। ବିଛଣାରେ କିଛି ଦିଶୁନାହିଁ। ଭରତ ବାବୁ ବିଛଣା ଚଦର ଟେକି ଅନ୍ଧାରିଆ ହାତ ବୁଲେଇଲେ। ଟନ୍ ଠନ୍ ଠନ୍। ଗୋଟାଏ ବସ୍ତୁ ଖଟ ଉପରୁ ହଠାତ୍ ତଳେ ପଡ଼ିଯାଇ ଲିନାବୁର ନିଦ ଭାଙ୍ଗିଦେଲା। ପତି ଟେକି ଲିନାବୁ ସେଇ ପଦାର୍ଥଟା ଆଡ଼େ ହାତ ବଢ଼ାଇ ଧରିଲା ବେଳକୁ ଖଟ ଉପରୁ ଆଉ ଗୋଟିଏ ହାତ ତାହା ଧରିବା ପାଇଁ ପହଞ୍ଚିଥିଲା। ତାପରେ ସିନେମା ଭଳିଆ ଦିହେଁ ମିଶି ଅତି ଆଗ୍ରହରେ ସେଇ ଟିଣିଟିଣିକୁ ଧରିଲେ। ଦିଙ୍କ ମୁହଁରେ ହସ। କଣ ଟିକେ ଖାଇବାକୁ ଦେବି? ଲିନାବୁ ପଚାରିଲେ। ଦିଅ। ଭରତ ବାବୁ ଶାନ୍ତିରେ ନିଶ୍ୱାସ ନେଇ କହିଲେ।